ଆମର ଯେଉଁ ପାଟି ଭିତରେ ଗୋଟେ ମାଂସଳ ଯନ୍ତ୍ର ଅଛି, ସେଇଟା କ'ଣ କୁହାଯାଏ? କ'ଣ କହିଲ ବିବେକ? ଆରେ ଜିଭ। ଏ ଜିଭଟା ଚାରିଆଡ଼କୁ ବୁଲେ। ଦେଖିଆ ବୁଲେଇଲ ଜିଭ, ସମସ୍ତେ ବୁଲେଇଲ ଦେଖିଆ। ହଁ, ଏ କଳ ଏ କଳ, ସାମ୍ନା ପଟ, ଭିତର ପଟ, ସବୁଆଡ଼େ। ଗାଈ ଯେମିତି ପାକୁଳି କରେ ଜିଭକୁ ବୁଲେଇ ବୁଲେଇ। ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବେଇ ଖାଇବାରେ, ଲାଳ ସହ ଖାଦ୍ୟ ଗିଳିବାରେ, ସ୍ୱାଦ ବାରିବାରେ ଓ କଥା କହିବାରେ ସାହାଯ୍ୟ କରେ। ଜିଭର ଏତିକି କାମ। କ'ଣ କ'ଣ କାମ? ଖାଦ୍ୟକୁ ଏପଟ ସେପଟ ବୁଲାଏ, ତାପରେ ଦାନ୍ତକୁ ଚୋବେଇବାରେ ସାହାଯ୍ୟ କରେ। ସେ ଦାନ୍ତ ପାଖକୁ ଠେଲେ ଖାଦ୍ୟକୁ, ଏମିତି ଠେଲିଦେବ, ଦାନ୍ତ ତାର ଚୋବେଇବ। ବୁଝିପାରିଲ? ତାପରେ ଆମ ପାଟିରୁ ଯେଉଁ ଲାଳ ଗ୍ରନ୍ଥି ଅଛି, ଲାଳ ଯେଉଁ ବାହାରୁଛି, ସେଇ ଲାଳ ସାହାଯ୍ୟରେ ଗିଳିବାରେ ବି ତାକୁ ସାହାଯ୍ୟ କରେ। ସ୍ୱାଦ ବାରିବାରେ, କେଉଁଟା ଖଟା, କେଉଁଟା ମିଠା, କେଉଁଟା ପିତା, ସ୍ୱାଦ ବାରିବାରେ ବି ସାହାଯ୍ୟ କରେ। ମୁଖ୍ୟ ହେଲା କଥା କହିବାରେ। ଆମେ କଥା କହୁଛେ ନା, କ ଖ ଗ ଘ ଉଁ, ଉଁ କହୁଛେ, ଆମ ଓଠ ହଲୁଛି। ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ। କେମିତି ଲାଗୁଛି ଜିଭ? ଡାକିଲ ଦେଖିଆ ସମସ୍ତେ, ଡାକ ବଡ଼ ପାଟିରେ ଜିଭଟା। ଣ।